ଧଉଳି ଶାନ୍ତିସ୍ତୂପ ଓଡ଼ିଶାର ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ 7 କିଲୋମିଟର ଦୂରରେ ଦୟାନଦୀ କୂଳରେ ଏହା ଅବସ୍ଥିତ। ଏହାର ଶାନ୍ତ ସରଳ ମନୋରମ ପରିବେଶ ସମସ୍ତଙ୍କୁ ଆକର୍ଷିତ କରିଥାଏ। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ହଜାର ହଜାର ଯାତ୍ରୀ ଏଠାକୁ ବୁଲିବାକୁ ଆସନ୍ତି। ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖିଥିବେ ମୁଁ ଏବେ ଧଉଳିରେ ଅଛି। ଆମେ ସମସ୍ତେ ବୁଲିବାକୁ ଆସିଛୁ। ଆସନ୍ତୁ ବୁଲିବା।
फ्रेंड्स आज धौली आसिकी बहुत खुशी लगिला पिलामाने मध्य बहुत एंजॉय कले वीडियो भल लगिले लाइक करेंगे कमेंट करेंगे शेयर करेंगे आउ मो चैनल को सब्सक्राइब करेंगे टिल देन बाय बाय।